ଅନ୍ଧକାରରେ ଅଟଳ ସରକାର। ପ୍ରଚଣ୍ଡ ଖରାରେ ଗୋଟିଏ ଦ୍ୱାର ଆଗରେ ଭକ୍ତ ଗଲମ୍ବା ଲାଇନ। ଜଗନ୍ନାଥ ବିରୋଧୀଙ୍କ ଷଡ଼ଯନ୍ତ୍ର କହି ଟାର୍ଗେଟ କଲା ବିଜେପି। ଡହଡହ ଖରା, ପାଦଠୁ ମୁଣ୍ଡ ତାତିରେ ସିଝି ଯାଉଛି, ହେଲେ ଖରାଠୁ ଅଧିକ ଯନ୍ତ୍ରଣା ଦେଉଛି ଜଗା ଦର୍ଶନ। ଏ ଚିତ୍ର ପୁରୀ ଶ୍ରୀମନ୍ଦିର ସମ୍ମୁଖର। ନଜର ପକାନ୍ତୁ ଗୋଟିଏ ଦ୍ୱାରରେ ପ୍ରବେଶ ଯୋଗୁଁ କିଭଳି ସନ୍ତୁଳି ହେଉଛନ୍ତି ଭକ୍ତ। ପ୍ରଚଣ୍ଡ ଖରାରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ଲଗାଇବା ସହ କାର୍ପେଟ ବିଛାଇ କାମ ସାରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ଏଭଳି ଆଖିଦୃଶିଆ ପଦକ୍ଷେପ ବି ଜଗା ଦର୍ଶନ ଯନ୍ତ୍ରଣା କମାଇ ପାରିନି। ଭକ୍ତଙ୍କ ଭାବାବେଗଠାରୁ ସରକାରଙ୍କ ଜିଦ୍ ବଳିଯାଇଥିବା ବେଳେ ଚାରିଦ୍ୱାର ଖୋଲିବାକୁ ନିବେଦନ କରିଛନ୍ତି ଶ୍ରଦ୍ଧାଳୁ। ଗୋଟିଏ ଦ୍ୱାରରେ ଖୋଲିଲେ ବହୁତ ଦର୍ଶନ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ଭକ୍ତମାନେ ହେଉଛନ୍ତି। ଆମେ ବହୁତ ପାଦ ତାତି ଯାଉଛି ଆଜ୍ଞା। ଆକ୍ଚୁଆଲି ଆମର ଚାରିଦ୍ୱାରର କିଛି ମହିମା ରହିଛି, ଧର୍ମ ଅର୍ଥ କାମ ମୁଖ୍ୟ। ଚାରିଦ୍ୱାର ଖୋଲିଲେ ଲୋକ ଚାରିଦ୍ୱାରରେ ଆଗରୁ ବହୁତ ଭଲରେ ଦର୍ଶନ କରୁଥିଲେ। ଚାରିଦ୍ୱାର ଖୋଲାଯାଉ, ଲୋକଙ୍କୁ ସୁବିଧା ମିଳୁ, ଲୋକ ପୂର୍ବ ଭଳି ଯେମିତି ମନ୍ଦିରକୁ ଆସୁଥିଲେ, ମନ୍ଦିରରେ ଯାତାୟାତ କରୁଥିଲେ, ମନ୍ଦିର ଭିତରକୁ ପ୍ରବେଶ କରିବାର କିଛି ନିର୍ଦ୍ଦିଷ୍ଟ ରାସ୍ତା ନଥିଲା, ଚାରିପଟେ ପଶିପାରୁଥିଲେ, ଚାରିପଟେ ବି ବାହାରି ପାରୁଥିଲେ, ସେହିଭଳି ସୁବ୍ୟବସ୍ଥା କରାଯାଉ, ଏହା ହିଁ ମୋର ଦାବି। ବର୍ତ୍ତମାନ ଗୋଟେ ଦ୍ୱାର ହେବା ଫଳରେ କମ୍ପ୍ଲିକେଟେଡ଼୍ ହୋଇଯାଉଛି, ଲୋକମାନେ ମାନେ ଦର୍ଶନ କରିବା ବହୁତ କଷ୍ଟ ସାଧ୍ୟ ହୋଇଯାଉଛି। ବହୁତ ଯେଉଁ ଗରମ ଖରା ହେଉଛି ସେଥିରେ ଗୋଟେ ଦ୍ୱାରକୁ ଅପେକ୍ଷା କଲା ମାନେ ବହୁତ ଡିଫିକଲ୍ଟ ମେସେସ୍ ହେଉଛି। ତେଣୁ ଯଦି ଚାରିଦ୍ୱାର ଖୋଲାଯିବ ତାହେଲେ ନିଶ୍ଚିନ୍ତ ରୂପେ ଆମେ ଭଗବାନଙ୍କୁ ଜଗନ୍ନାଥଙ୍କୁ ସହଯୋଗରେ ଦର୍ଶନ କରିପାରିବୁ। ସେପଟେ ପୁରୀରେ ନିର୍ବାଚନ ପ୍ରଚାର ବେଳେ ଚାରିଦ୍ୱାର ଖୋଲା ପ୍ରସଙ୍ଗକୁ ମୁଦ୍ଦା କରିଛି ବିଜେପି। ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଜଗନ୍ନାଥ ସଂସ୍କୃତି ରକ୍ଷା ପାଇଁ ସଂସଦରେ କଥା ଉଠିବ ବୋଲି କହିଛନ୍ତି ସମ୍ବିତ। ସେପଟେ ଭକ୍ତ ଅନ୍ତସତ୍ତ୍ୱ ହେବା ପରେ ମଧ୍ୟ ଚାରିଦ୍ୱାର ଖୋଲା ନହେବା କିଛି ଜଗନ୍ନାଥ ବିରୋଧୀ ଲୋକଙ୍କ ଷଡ଼ଯନ୍ତ୍ର କହି ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଖରାରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ, ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଅବ୍ୟବସ୍ଥା କହିବା ସହ ଅନ୍ୟ ତିନି ଦ୍ୱାର ବନ୍ଦ କରିବାର ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛି ବିଜେପି। ପୁରୀବାସୀମାନେ ଆଗମନରେ କେବଳ ମହାପ୍ରଭୁ ଜଗନ୍ନାଥ ଆସିବେ, ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି ମା ଲକ୍ଷ୍ମୀଙ୍କ କ୍ଷେତ୍ର, ଇଏ ପ୍ରଭୁଙ୍କ କ୍ଷେତ୍ର, ତ ସ୍ୱାଭାବିକ ଭାବରେ ତାଙ୍କୁ ଛାଡ଼ି ଏଠି କିଛି କରିହେବ ନାହିଁ। ଆଉ ସେ କଳା ସଂସ୍କୃତିକୁ କେମିତି ନେଇକି ବିଶ୍ୱ ଦରବାରରେ ସ୍ଥାପିତ କରିବା, ତା'ର ମଙ୍ଗଳ ପାଇଁ, ତା'ର ବିକାଶ ପାଇଁ କେମିତି ଆମେ ପାର୍ଲାମେଣ୍ଟରେ ବିଷୟ ଉପସ୍ଥାପିତ କରିବା। ଚାରିଦ୍ୱାର ମନ୍ଦିରର ଖୋଲିଦିଅ, ଆଉ ଯେଉଁ ପୁରୀବାସୀ ତାଙ୍କୁ ଆପଣ ଅଟକାନ୍ତୁ ନାହିଁ। କେମିତି ଚାରିଦ୍ୱାର ଖୋଲା ହେବ ସମସ୍ତଙ୍କ ଭିତରର କଥା ନେଇକି ଆମେ ତାକୁ ଉପସ୍ଥାପିତ କରୁଛୁ, ଲୋକତାନ୍ତ୍ରିକ ଭାବରେ ଆଗରେ ରଖୁ। ଗତ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଯେଉଁ ମନ୍ଦିରରେ ଭିଡ଼ ହେଲା, ଦଳାଚକଟା ହେଲା, ଆକୁ ନେଇ ଯେତେବେଳେ ପ୍ରତିକ୍ରିୟା ହେଲା, ସରକାର ନିଜେ କହିଥିଲେ, ଶ୍ରୀମନ୍ଦିର ପ୍ରଶାସନ ନିଜେ ଆସିକି ଗଣମାଧ୍ୟମ ସାମ୍ନାରେ କହିଥିଲା ଯେ ପରିକ୍ରମା ପ୍ରକଳ୍ପ ସରିବା ପରେ ଆମେ ଚାରିଦ୍ୱାର ଖୋଲିଦେବୁ। ଏଠି ପ୍ରଶ୍ନ ଉଠୁଛି, ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାର 3-4 ମାସ ବିତିସାରିଲାଣି, କାହିଁକି ଏପର୍ଯ୍ୟନ୍ତ ଚାରିଦ୍ୱାର ଖୋଲାଯାଉ ନାହିଁ? ଏ ଚାରିଦ୍ୱାରରୁ ତିନି ଦ୍ୱାରକୁ ବନ୍ଦ କରିବାର ଅଧିକାର ରାଜ୍ୟ ସରକାରଙ୍କର ରହିଛି କି? କିନ୍ତୁ ଆମେ ଦେଖୁଛୁ ବିଜୁ ଜନତା ଦଳ ସରକାର ଷଡ଼ଯନ୍ତ୍ର କରିଛି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରକୁ ଯେମିତି ଲୋକମାନେ ନ ଆସନ୍ତି। ଜଗନ୍ନାଥ ଦର୍ଶନ ପାଇଁ ଭକ୍ତ ଯେତେ ଡହଳ ବିକଳ ହେଲେ ମଧ୍ୟ ନିଜ ଅହଙ୍କାରରେ ଅଟଳ ରାଜ୍ୟ ସରକାର କେବେ ଶୃଙ୍ଖଳିତ ଦର୍ଶନ ପାଇଁ ଚାରିଦ୍ୱାର ଫିଟାଉଛନ୍ତି ତାହା ଦେଖିବାକୁ ଅପେକ୍ଷା। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।